Hello guys, welcome to my YouTube channel H S creation. ଆଜିର ଭିଡ଼ିଓ ହେଉଛି କିପରି ଆମେ ଥଣ୍ଡା ଭଳି ଏକ ସଂକ୍ରମିତ ରୋଗରୁ ମୁକ୍ତି ପାଇପାରିବା। ଯଦି ଆପଣ ଲଗାତାର ଭାବରେ ଥଣ୍ଡା, କଫ, କାଶରେ ସଂକ୍ରମିତ ରହୁଛନ୍ତି, ତେବେ ଆପଣ ତ ଏହି ଉପାୟ। ବର୍ତ୍ତମାନ ଚାଲିଥିବା ବର୍ଷା ଋତୁରେ ପ୍ରାୟ ସମସ୍ତେ ଥଣ୍ଡା, କାଶ ଓ କଫ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। କିଛି ବ୍ୟକ୍ତିଙ୍କ ନିକଟରୁ ଥଣ୍ଡା ଶୀଘ୍ର ଦୂରେଇ ଯାଇଥାଏ, କିନ୍ତୁ ଆଉ କିଛି ବ୍ୟକ୍ତିଙ୍କ ଠାରେ ଥଣ୍ଡା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଆଉ କିଛି ବ୍ୟକ୍ତିଙ୍କ ଠାରେ ବାରମ୍ବାର ହୋଇ ବାରମ୍ବାର ଛାଡ଼ିଥାଏ। ତେଣୁ ଏପରି ସ୍ଥିତିରେ କିଛିଟା ଖାଦ୍ୟକୁ ବିଶେଷ ଭାବେ ନିଜ ଆହାରରେ ସାମିଲ କରି ଥଣ୍ଡାଜନିତ ସମସ୍ୟାରୁ ରକ୍ଷା ପାଇପାରିବେ। ଏହି ଜିନିଷ ଗୁଡ଼ିକ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସେ ଜିନିଷ ଗୁଡ଼ିକ ବିଷୟରେ। କସ୍ତୁରୀ। ଥଣ୍ଡାଜନିତ ସମସ୍ୟା ପାଇଁ ଜିଙ୍କ ଯୁକ୍ତ ଖାଦ୍ୟର ଖୁବ୍ ଆବଶ୍ୟକତା ରହିଛି ବୋଲି ଗବେଷଣାରୁ ଜଣାପଡ଼ିଛି। କାରଣ ଆମେ ଯଦି ଜିଙ୍କ ସେବନ କରିବା, ତେବେ ଦୀର୍ଘ ସମୟ ଧରି ରହୁଥିବା ଥଣ୍ଡା ଖୁବ୍ ଶୀଘ୍ର ଛାଡ଼ିଯାଏ। ଯଦି ଆପଣ ଦୀର୍ଘ ସମୟ ଧରି ଥଣ୍ଡାରେ ଆକ୍ରାନ୍ତ ରହୁଛନ୍ତି, ତେବେ କସ୍ତୁରୀ ସହିତ କାବୁଲି ବୁଟ, ଚିନାବାଦାମ, ଦହି, କାଜୁ ଓ ଓଟ୍ସ ସେବନ କଲେ ଥଣ୍ଡା ନିୟନ୍ତ୍ରିତ ହେବ। Chicken soup. Chicken soup ଥଣ୍ଡା ଓ କାଶ ସହିତ ଲଢ଼ିବା ପାଇଁ ଗୋଟିଏ ଭଲ ବିକଳ୍ପ ଅଟେ। ଚିକେନ୍ ସୁପ୍ରେ ରହିଛି ଔଷଧୀୟ ଗୁଣ କନସିନ୍, ଯାହା ଚିକେନ୍ର ବ୍ରେଷ୍ଟ ଓ ସର୍ବାରେ ଗୋଟିଏ ଯୌଗିକ ଭାବେ ରହିଛି। ଏହା ଶରୀରର ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିଥାଏ ଓ ଥଣ୍ଡା ଠାରୁ ଦୂରେଇ ରଖିଥାଏ। ଏହିଭଳି ଆଉ ଏକ ଜିନିଷ ହେଉଛି ମହୁ। ରାତିରେ ଶୋଇବା ସମୟରେ କାଶ ହେବାରେ ଆମେ ପ୍ରାୟ ଦେଖିବାକୁ ପାଇଥାଉ। ମହୁ ହେଉଛି କାଶର ଗୋଟିଏ ପ୍ରାକୃତିକ ଉପଚାର। ତେଣୁ ରାତିରେ ଶୋଇବା ପୂର୍ବରୁ ମହୁ ସେବନ କରି ଶୋଇଲେ କାଶ ସମସ୍ୟା ଦୂର ହୋଇଥାଏ। ଏଥିସହିତ ଆଉ ଏକ ଉପାୟ ହେଉଛି ଆଲମଣ୍ଡ। ଏହା ଗୋଟିଏ ଏପରି ଯୌଗିକ ଯାହା ଆମ ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିବା ସହିତ ଆମ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ାଇଥାଏ। ଆଲମଣ୍ଡ ଖାଇଲେ ଆମ ରକ୍ତରେ ଥିବା ହ୍ୱାଇଟ୍ ବ୍ଲଡ଼ ସେଲ୍ର ରୋଗ ସହିତ ଲଢ଼ିବା ପାଇଁ କ୍ଷମତା ବଢ଼ିଥାଏ। ନମସ୍କାର, ଜୟ ଜଗନ୍ନାଥ।